ଆଜ୍ଞା ମୋ ନାଁ ହେଲା ତ୍ରିନାଥ ରଣବୀର। ମୁଁ ଭୁବନେଶ୍ୱର ଇନ୍ ଟୁର୍ରେ ରହୁଛି। ମୁଁ ଆସିଥିଲି ସିଏମ୍କୁ, ଆମର ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆସିଥିଲି, ଗୋଟେ ଦରଖାସ୍ତ ଦେବାକୁ ଆସିଥିଲି, ଯାଉଥିଲି ସେପଟକୁ ଯାଉଥିଲି ପଞ୍ଜୀକରଣ କରିବାକୁ ଯାଉଛି। ନା ଦେଖ ଦେଖାଇନି ନା ଦେଖା ହଁ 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 ନାଇଁ ନାଇଁ ଦେଖା ମୋର ଏଗୁଡ଼ା ଇଏ ପାଇଁ ଆସିଥିଲି। ଆଜ୍ଞା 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 ପଞ୍ଜୀକରଣ କରିନାହାନ୍ତି, କରିବାକୁ ଯାଉଛି। ଆଜ୍ଞା।